ଥରେ ଏକ ବଡ଼ ଜଙ୍ଗଲରେ ଗୋଟିଏ କୋକିଶିଆଳି ରହୁଥିଲା। ଦିନେ ସେ ଭୋଜନ ଖୋଜିବା ସମୟରେ ହଠାତ୍ କୁଅଁରେ ପଡ଼ିଗଲା। ସେ କୁଅଁରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସଫଳ ହୋଇପାରିଲା ନାହିଁ। ସେ ବହୁତ ଥକିଗଲା ଓ ତାକୁ ଭୋକ ମଧ୍ୟ ହେଉଥିଲା। ସେ ଭାବିଲା, ହେ ଭଗବାନ, ମୁଁ କ'ଣ ଏ କୁଅଁରେ ସବୁଦିନ ପଡ଼ି ରହିବି? କିଛି ଉପାୟ ନାହିଁ ଯାହାଦ୍ୱାରା ମୁଁ କୁଅଁରୁ ବାହାରି ପାରିବି। ଏହି ସମୟରେ ଗୋଟିଏ ଛେଳି କୂଅ ନିକଟକୁ ଆସିଲା। ସେ କୋକିଶିଆଳକୁ ପାଣିରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଚିତ୍କାର କରି କହିଲା, ତୁମେ ଭିତରେ କ'ଣ କରୁଛ? ଛେଳିକୁ ଦେଖି କୋକିଶିଆଳ ଭାବିଲା, ମୋ ପାଇଁ ଭଲ ସମୟ ଆସିଛି। ସେ ଛେଳିକୁ କହିଲା, ବହୁତ ଶୀଘ୍ର ଏଠି ମରୁଡ଼ି ଆସିବ, ତେଣୁ ମୁଁ ଏହି କୂଅକୁ ପଳାଇ ଆସିଛି। ତୁମେ ମଧ୍ୟ ମୋ ପାଖକୁ ପଳାଇ ଆସ। ଏ ପାଣି ବହୁତ ମିଠା ଓ ଥଣ୍ଡା। ଛେଳି କିଛି ବୁଝି ନ ବିଚାରି କୂଅକୁ ଡେଇଁ ପଡ଼ିଲା। ଛେଳି କୂଅକୁ ଡେଇଁବା ମାତ୍ରେ କୋକିଶିଆଳି ଛେଳିର ପିଠି ଉପରେ ଚଢ଼ି କୂଅ ମଧ୍ୟରୁ ବାହାରି ଆସିଲା। ବୋକା ଛେଳି ପାଣି ମଧ୍ୟରେ ଏକୁଟିଆ ରହିଗଲା। ନିଜର ମୂର୍ଖାମି ପାଇଁ ସେ ବିପଦରେ ପଡ଼ିଗଲା। ଏହି ଗପରୁ ଆମେ ଶିକ୍ଷା ପାଇଲୁ ଯେ ଏ ଦୁନିଆରେ କୋକିଶିଆଳ ଭଳି ବହୁତ ଲୋକ ଅଛନ୍ତି। ସେମାନେ ଆମକୁ ଲୋଭ ଦେଖାଇ ମିଠା ମିଠା କଥା କହିବେ ଓ ଠକିବାକୁ ଚେଷ୍ଟା କରିବେ, କିନ୍ତୁ ଆମେ ସେମାନଙ୍କର କଥାକୁ ଶୁଣି ହଠାତ୍ ବିଶ୍ୱାସ କରିବା ଉଚିତ ନୁହେଁ। ଆମେ ଥରେ ବିବେକରେ ଭଲରେ ଚିନ୍ତା କରିବା ଏବଂ ଠିକ୍ ନିଷ୍ପତ୍ତି ନେବା, ନହେଲେ ଭୋକା ଛେଳି ପରି ସବୁଦିନ ପଶ୍ଚାତାପ କରିବାକୁ ପଡ଼ିବ। ବୁଝି ବିଚାରି କାମ କଲେ ବିପଦ ଆସିବ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।